ନମସ୍କାର, ମୁଁ ଦୌଲତ ଭଞ୍ଜ ସ୍ୱାଗତ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜିର ଆମର ବିଷୟ ହେଉଛି ଶିବରାତ୍ରି ଉପକ୍ରମ। ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ସଂହାରକର୍ତ୍ତା ଆଶୁତୋଷ ଶିବଙ୍କ ଭକ୍ତିରେ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିକୁ ଶିବରାତ୍ରି ଭାବରେ ହିନ୍ଦୁମାନେ ପାଳନ କରନ୍ତି। ଲୋକମାନେ ଶିବ ମନ୍ଦିରରେ ରାତିସାରା ଘିଅ ଦୀପ ଜାଳି ଉଜାଗର ରହନ୍ତି ବୋଲି ଏହାକୁ ଜାଗର ଅମାବାସ୍ୟା ମଧ୍ୟ କହନ୍ତି। ପାଳନ ନିୟମ। ଶିବରାତ୍ରି ପର୍ବ ସାରା ଭାରତବର୍ଷ ମହା ଆନନ୍ଦ ଓ ଆଡ଼ମ୍ବରରେ ପାଳନ କରନ୍ତି। ଏହି ବର୍ଷରେ ଶିବ ମନ୍ଦିରଗୁଡ଼ିକୁ ସୁନ୍ଦର ଭାବରେ ସଜାଇ ଦିଆଯାଏ। ପୂଜକ ଗଙ୍ଗାଜଳ, ଦୁଧ, ମହୁ, ଘିଅ, ଲେମ୍ବୁରେ ମହାଦେବଙ୍କୁ ସ୍ନାନ କରିଦିଅନ୍ତି। ଶିବଙ୍କ ପ୍ରିୟ ପୁଷ୍ପ ଧୁତୁରା, ଗଇସ, ଅରଖ ଏବଂ ବେଲପତ୍ରରେ ସଜାଯାଏ। ଭକ୍ତମାନେ ପୁଷ୍ପ, ନୈବେଦ୍ୟ ଆଦି ଦେଇ ସ୍ତବ ପାଠ କରନ୍ତି। ଭକ୍ତମାନେ ସାରା ଦିନ ସାରା ରାତି ନିର୍ଜଳା ଉପବାସ କରନ୍ତି। ରାତିରେ ଉଜାଗର ରହି ସାରା ରାତ୍ରିରେ ମନ୍ଦିର ବେଢ଼ାରେ ଘିଅ ଦୀପ ଜାଳି ଶିବଙ୍କ ନିକଟରେ ନିଜର ତଥା ନିଜ ପରିବାରର ମଙ୍ଗଳ କାମନା କରନ୍ତି। ରାତିର ଶେଷ ଭାଗକୁ ପ୍ରଧାନ ପୂଜକ ମନ୍ଦିର ଉପରେ ମହାଦୀପ ରଖିଦେଇ ଆସନ୍ତି। ଏହି ମହାଦୀପ ଦର୍ଶନରେ କୋଟି ଜନ୍ମର ପାପ ଧ୍ୱଂସ ହୁଏ, ପୁଣ୍ୟ ପ୍ରାପ୍ତ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ। ତେଣୁ ମହାଦୀପ ଦର୍ଶନ କରିବା ପାଇଁ ମନ୍ଦିର ବେଢ଼ାରେ ହଜାର ହଜାର ଭକ୍ତ ଉପସ୍ଥିତ ଥାଆନ୍ତି। ଶଙ୍ଖ, ହୁଳହୁଳି, ଘଣ୍ଟା ଓ ମାଦକ୍ୟ ଧ୍ୱନିରେ ଚତୁର୍ଦିଗ ମୁଖରିତ ହୋଇ ଉଠେ। ସମସ୍ତଙ୍କ ମନରେ ଅପାର ଆନନ୍ଦର ଲହରୀ ଖେଳିଯାଏ। ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ଅପୂର୍ବ ଧର୍ମଭାବ ଦେଖାଯାଏ। ବିକାକିଣା। ଶିବରାତ୍ରି ବା ଜାଗରରେ ଅନେକ ଶିବଙ୍କ ଭକ୍ତ ମନ୍ଦିରକୁ ଶିବଙ୍କ ଦର୍ଶନ ତଥା ଦୀପ ଜାଳିବାକୁ ଆସୁଥିବାରୁ ମନ୍ଦିର ପରିସରରେ ବହୁତ ଭିଡ଼ ହୋଇଥାଏ। ଭକ୍ତ ତଥା ଯାତ୍ରୀମାନଙ୍କ ସକାଶେ ମନ୍ଦିର ବାହାରେ ବହୁତ ଦୋକାନ ବସିଥାଏ। ରାତ୍ରି ସାରା ଦୋକାନମାନଙ୍କରେ ବିକାକିଣା ଚାଲିଥାଏ। କେତେକ ସ୍ଥାନରେ ଥିବା ଶିବ ମନ୍ଦିର ପାଖରେ 10-15 ଦିନ ପର୍ଯ୍ୟନ୍ତ ମେଳା ବସେ। ମେଳାର ଲୋକେ ଆନନ୍ଦ ସହିତ ବୁଲନ୍ତି। ମନ୍ଦିର ବାହାରେ ଶିବରାତ୍ରି ଦିନ ଅନେକ ଦୁଃଖୀ, ଗରିବ ଓ ଭିକାରୀ ଯାତ୍ରୀମାନଙ୍କଠୁ ଭିକ ମାଗନ୍ତି। ଯାତ୍ରୀମାନେ ଖୋଲା ମନରେ ଦାନ ଦେଇଥାନ୍ତି। ଶେଷ କଥା, ସାରା ଭାରତବର୍ଷରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସହିତ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଶିବରାତ୍ରି ପର୍ବ ମହା ଆଡ଼ମ୍ବରରେ ପାଳନ କରାଯାଏ। ଆମ ଓଡ଼ିଶାର ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିର, ପୁରୀର ଲୋକନାଥ ମନ୍ଦିର ଓ ଢେଙ୍କାନାଳର କପିଳାସ ପର୍ବତ ଉପରେ ଥିବା ଚନ୍ଦ୍ରଶେଖର ମନ୍ଦିର ଭାରତର ପ୍ରସିଦ୍ଧ। ଶିବରାତ୍ରି ଦିନ ଏହି ମନ୍ଦିରଗୁଡ଼ିକରେ ବହୁତ ଭକ୍ତ ଜମା ହୁଅନ୍ତି। ସାରା ଭାରତବର୍ଷର ଲକ୍ଷ ଲକ୍ଷ ଶିବଭକ୍ତ ଶିବରାତ୍ରି ପର୍ବକୁ ଅତ୍ୟନ୍ତ ଭକ୍ତି ଓ ନିଷ୍ଠାର ସହିତ ପାଳନ କରନ୍ତି।